नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। कार्तिक शुक्ल एकादशी तिथि श्रीमंदिर रत्न सिंहासन दारु ब्रह्म को आकर्षण ठियाकिया तथा लक्ष्मीनारायण बेश सुसज्जित कर सोमवार श्रीमंदिर प्रवेश कटका जो महाप्रभु बेश दर्शन भक्त मैंने वंचित होती सका अवकाश नीति शेष होलिया सेवायत मान महाप्रभु को नूतन वस्त्र परिधान कराइले प्रभु श्रीजगन्नाथ श्रीबलभद्र एवं देवी सुभद्रा विभिन्न सुवर्ण अलंकार सुसज्जित कर प्रभु श्रीबलभद्र श्रीजगन्नाथ को सुवर्ण श्रीभुज श्रीपयर एवं किरीट समेत कान कदम्बमाळी हरणामाळी बाहाडामाळी ताबिजमाळी बाघनखीमाळी सेवतीमाळी अळका श्रीमुख पद्म ओडियाणी चंद्रसूर्य कुंडल तिलक और घागड़ामाळी लागी करा जाइथिला। देवी सुभद्रा सुवर्ण किरीट परिधान करथिले। कालिया ठाकुर श्रीजगन्नाथ शंख चक्र बड़ ठाकुर श्रीबलभद्र हल मुसल देवी सुभद्रा तड़गी धारण करथिले। श्रीजीवंक श्रीमस्तकरे टोपर कराई सुवर्ण किया खंजा जाइथिला। बेसरे थाई श्रीजीवंक गोपाल बल्लभ सकाळ धूप बाळ धूप भोगमंडप नीति अनुष्ठित होइथिला। श्रद्धालु माने एकादशी तिथि पंचक व्रत पालन करछन्ति। पंचक उपलक्षे महाप्रभुक दर्शन पई भक्त मानकर व्यापक समागम हेबार संभावना रहितिबारु एहाकु दृष्टि रखी दर्शन व्यवस्था को श्रृंखलित करबा पई पुलिस पक्षरु स्वतंत्र पदक्षेप निया जाइछि। पुरी एसपी के विशाल सिंह कहिछन्ति भक्तों भिड़ को दृष्टि रखी पुलिस व्यवस्था वृद्धि करा जाइछि। एथिपई मरीचकोट छक ठारु ब्यारिकेड व्यवस्था करा जाइछि। भक्त मानकर श्रृंखलित दर्शन व्यवस्था 20 प्लाटून पुलिस फोर्स नियोजित होइछन्ते। 3 जन अतिरिक्त एसपी 10 जन डीएसपी 30 जन इन्स्पेक्टर नियोजित होइछन्ते। भिन्नक्षम वरिष्ठ नागरिकों दर्शन निमन्ते स्वतंत्र व्यवस्था करा जाइछि। सेहिबोली कार्तिक पूर्णिमा पई व्यवस्था कड़ाकड़ी करा जिवो। कार्तिक पूर्णिमा दिन मध्य साधारण दर्शन बंद रहिवो।
जातीय और राज्य आईन सेवा प्राधिकरण निर्देश अनुसार एक फोटो प्रदर्शनी अनुष्ठित हो जाएगी। प्राधिकरण सचिव अमरेश महापात्र प्रत्यक्ष तत्वधान में कार्यक्रम अनुष्ठित होता। संविधान जातीय आईन सेवा प्राधिकरण इतिहास और योग्य हिताधिकारी आईन सेवा सूचना और यार कार्यकारिता तथा निःशुल्क आईन सेवा नहीं फोटो चित्र सबू यही प्रदर्शनी स्थान पाई। जिला जज संतोष कुमार जेना और फैमिली कोर्ट जज अरुण कुमार मल्लिक अतिथि भाव जोग देते। जिला जज श्री जेना प्राधिकरण सचिव श्री महापात्र विचार विभाग अधिकारी प्यानेल लयर पारालीगल स्वेच्छासेवी और जगन्नाथ बेद कर्मकांड महाविद्यालय एनएसएस छात्र और महाविद्यालय अध्यापिका हरप्रिया दास प्रमुख प्रभात फेरी जरिया सचेतनता सृष्टि करते। अन्य विचार विभाग अधिकारी विद्याधर पृष्टि अन्नपूर्णा षडंगी प्रताप रंजन पृष्टि सौम्या श्री महापात्र माणी कल्याणी मिश्र देवश्री दास संतोष कुमार बारिक प्रत्युष कुमार चांद प्राधिकरण प्यानेल लयर तपन कर सुभ्रांत कुमार मिश्र मनोज कुमार पटनायक सर्वाणी दास दुर्गामाधव महापात्र विभूति शंकर त्रिपाठी राकेश महांति नृसिंह महांती समेत पारालीगल स्वेच्छासेवी हारामणि देवी गीतांजलि महांति भाग्यलक्ष्मी सिंह स्मिता दास और श्रद्धांजलि मिश्र प्राधिकरण कार्यकर्ता विवेकानंद बेउरिया शक्तिरंजन राउतराय रोजालीन दास प्रज्ञा दास मनोरंजन मिश्र पूर्णचंद्र चैनी और मामुनी नायक प्रमुख उपस्थित थे। सर आज आपको परिचय सर अमरेश नाथ सचिव जिला आईन सेवा प्राधिकरण पुरी। सर आज कार्यक्रम विषय आज कार्यक्रम हूँ आपने जानते आमर आप देखुं गत देस चली जातीय आईन सेवा प्राधिकरण निर्देश क्रमे गांधी जयंती अक्टोबर 2 ठार आज पर्यंत चाचा नेहरू जन्म जयंती पर्यंत गोटे विशाल आईन सचेतनता सभा हो डोर टू डोर बुली लोक डोर टू डोर कैंपेन होता लोक आईन विषय सचेतन कराला पैन इंडिया अवेयरनेस एंड आउटरीच प्रोग्राम निर्देश में आमर जो होती जो मेगा कैंप विशाल आईन सेवा और सचेतनता शिविर तार अंशविशेष जातीय आईन सेवा प्राधिकरण निर्देश देते ओडिशा राज्य आईन सेवा प्राधिकरण निर्देश देते जे गोटे प्रदर्शनी करवाई जे लीगल आईन सेवा कौन आईन सेवार कौन कौन कार्यकर रही आईन सेवा किपर जन्म नाला एवं यहपर परिकल्पना किपरी है तार कौन सब कार्य रही विषय में समस्त सचेतन करने तेणुक आज जो ये प्रदर्शनी फटो प्रदर्शनी होती तार अंशविशेष ये जो मेगा क्यांपर अंशविशेष जे लोक मैंने जानतु जे आईन सेवा प्राधिकरण किपर जन्म नाला आम आईन सेवा प्राधिकरण आप जानते जे मागणा आईन सेवा बा समस्त सामान न्याया समस्त आईन आखिर सामान आम अनुच्छेद 14 रही समस्त सामान कि मागणा आईन सेवा व्यवस्था 39 करे 42 संशोधन संविधान में आसला 39 करे समस्त को मागणा सामान न्याय और मागणा आईन सेवा तेणुक संविधान निर्देश रही राष्ट्र को जे राष्ट्र गोटे एपरि अधिनियम कर जो थे कि सामाजिक स्तर में अर्थनैतिक स्तर में अन्य कौन सी कारणवशत अनग्रसर लोक मानक मागणा आईन सेवा जोगाई दिया तेणुक आम आईन सेवा प्राधिकरण अधिनियम 1987 मसीह आसला एथेर धारा 12 अनुसार किसी वर्गर लोक मैंने अच्छा जो मैंने मागणा आईन सेवा पाइबा योग्य जपरिक महिला शिशु अनुसूचित जाति और जनजाति लोक मैंने प्राकृतिक दुर्विपाक क्षतिग्रस्त लोक दंगा क्षतिग्रस्त लोक शारीरिक भिन्नक्षम मानसिक विकारग्रस्त बंदी एवं आपणकर श्रमिक शिल्पानुष्ठान क्षतिग्रस्त लोक एचआईवी एड्स पीड़ित लोक किन्नर वरिष्ठ नागरिक भिक्षुक मानव चलन शिकार व्यक्ति और जहाँ वार्षिक आय 3 लक्ष कम समस्ते मागणा आईन सेवा पाइपर तो ये मागणा आईन सेवा कौटे पाइबे जातीय आईन सेवा प्राधिकरण राज्य आईन सेवा प्राधिकरण जिला आईन सेवा प्राधिकरण और तालुक आईन सेवा कमिटी ये कमिटी गुड़िकर कार्य कौन जीपर आम लोक अदालत करुच्छू आम गोटे स्थायी लोक अदालत जनउपयोगी सेवा अच्छी आमर गोटे मीडियासन सेंटर मध्यस्था केन्द्र जो थे कि आपोष बुझाण में दीर्घ दिन धरी पड़ रही केस को विचार कर समाधान करा प्राय विवाद मकदम समाधान करा न्याय संजोग रही न्याय संजोग जो लोक मैंने कौन सेवा पाइप सरकार सेवा पाई पारना से सेवा तंपर पहुँचेदे और आमर भिक्टिम कंपनसेशन स्कीम रही क्षतिपूरण दिखाई पीड़िता दिखाई तापर आमर सब जो आम कोविड समय आम न्याय आम जिला आईन सेवा प्राधिकरण कार्य से विषय आम आईन सचेतन कराई सब ये सब जिन जनवाई दि मीडिया कर्तव्यरत सांबादिक और स्तंभकार फोरम पक्षर आयोजित जातीय सांबादिक दिवस यूथ हॉस्टल सम्मेलनी कक्ष में अनुष्ठित हो अवसर में अबाध और मुक्त सांबादिकता शीर्षक आलोचना चक्र अनुष्ठित होता फोरम राज्य सभापति लक्ष्मीनारायण पट्टनायक उत्सव में अध्यक्षता करते मुख्य अतिथि भाव जोगदे वरिष्ठ सांबादिक तथा पॉलिटिकल बिजनेस डेली खबर कागजर संपादक विजय मिश्र से कहले सांबादिक माने समाज अग्रदूत जो देश में सांबादिक सुरक्षा और अभिव्यक्ति
ସ୍ୱାଧୀନତା ନଥାଏ ସେ ଦେଶରେ ଅରାଜକତା ବ୍ୟାପେ। ଭାରତ ବର୍ଷରେ ଏହା ମୁକ୍ତ ଏବଂ ନିରପେକ୍ଷ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟରେ ସଚେତନ ହୋଇ ଲେଖନୀ ଚଳାଇଲେ ମୁକ୍ତ ଓ ଅବାଧ ସାମ୍ବାଦିକତା ପରିଲକ୍ଷିତ ହେବ। ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ଚିନ୍ମୟ ହୋତା ଯୋଗଦେଇ କହିଲେ, ବିଶ୍ୱରେ ନୋବେଲ ପୁରସ୍କାର ପାଇଥିବା ଫିଲିପାଇନ୍ସର ବରିଷ୍ଠ ସାମ୍ବାଦିକ ମାରିଆ ଓ ରୁଷିଆର ବିନିତ୍ରୀଙ୍କ ସମ୍ବାଦ ପରିବେଷଣ ପାଇଁ ସେମାନେ ସମାଜ ପ୍ରତି ଯେଉଁଭଳି ନିରପେକ୍ଷ କାର୍ଯ୍ୟ କରିଛନ୍ତି ତାହା ଆମ ପାଇଁ ଉଦାହରଣ ସଦୃଶ। ଅନ୍ୟତମ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅଭିମନ୍ୟୁ ଭୂୟାଁ, ସାମାଜିକ କର୍ମୀ ପ୍ରତିଭା ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଫୋରମର ଅଧ୍ୟକ୍ଷ ସରୋଜ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆୟୋଜିତ ଆଲୋଚନାଚକ୍ରରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମିଶ୍ର, ମାନସ ଦାସ, ସତ୍ୟନାରାୟଣ ରାଉତରାୟ, ବିଶ୍ୱଜିତ ପଟ୍ଟନାୟକ, ଜୁପିଟର ଦାସ, ବଦ୍ରୀ ମିଶ୍ର, ଲାଲା ଅନନ୍ତ କୁମାର ସିଂ, ପ୍ରମୋଦ ପଣ୍ଡା, ନୃସିଂହ ମହାନ୍ତି, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଶିକ୍ଷାବିତ୍ ଅଶୋକ କୁମାର ମହାପାତ୍ର, ଅଧ୍ୟାପକ ତଥା ଜ୍ୟୋତିର୍ବିତ୍ ମୀନକେତନ ପଟ୍ଟଯୋଶୀ, ଡକ୍ଟର କାର୍ତ୍ତିକ କୁମାର ଦାସ, ବିଜୟ ଚରଣ ମହାନ୍ତି, ଡକ୍ଟର ରମାକାନ୍ତ କର, କାଳିନ୍ଦୀ ପାତ୍ର, ହେମାଙ୍ଗିନୀ ମହାନ୍ତି, କୃଷ୍ଣଚନ୍ଦ୍ର ରଥ, ପ୍ରଣତି ପ୍ରଧାନ, ସ୍ୱାଗତିକା ବେହେରା ପ୍ରମୁଖ ଅଂଶଗ୍ରହଣ କରି ସାମ୍ବାଦିକ ଦିବସର ତାତ୍ପର୍ଯ୍ୟ ଓ କର୍ତ୍ତବ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷରେ ଶିକ୍ଷାବିତ୍ କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ନାମ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କରିଛନ୍ତି 30 ସଂଗଠନ। ରବିବାର ଉତ୍ସବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ବୈଠକରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ପୁରୀର ଐତିହ୍ୟ ଏବଂ ସଂସ୍କୃତିକୁ ନିନ୍ଦିତ କରିବା ପାଇଁ କେତେକ ବ୍ୟକ୍ତି ଏଭଳି ଦାବି ଉଠାଇଥିବା ଆବାହକ ଅନିଲ କୁମାର ସାହୁ ପ୍ରକାଶ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ରାଜନୀତିକୁ ଦେଶବାସୀ ଆଦୌ ଗ୍ରହଣ କରିବେ ନାହିଁ ବୋଲି ସେ ମତ ଦେଇଛନ୍ତି। ଏ ସମ୍ପର୍କରେ ଜନଜାଗରଣ ସୃଷ୍ଟି ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ପର୍କ ଯାତ୍ରା କରାଯିବାକୁ ସ୍ଥିର ହୋଇଛି। କେତେକ ସଂଗଠନ ଏବଂ ବ୍ୟକ୍ତି ଆତ୍ମପ୍ରଚାର ପାଇଁ ଏଭଳି ଉଦ୍ୟମ ଆରମ୍ଭ କରିଥିବା ବୈଠକରେ ମତ ପ୍ରକାଶ ପାଇଛି। ଗଣତାନ୍ତ୍ରିକ ପଦ୍ଧତିରେ ଏହାର ପ୍ରତିବାଦ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ନାମ ପରିବର୍ତ୍ତନ ଯୁକ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତରେ ଏହି ପ୍ରସଙ୍ଗକୁ ନେଇ ଆଉ ରାଜନୀତି କରାଯିବାର ଆବଶ୍ୟକତା ନଥିବା କମିଟି କର୍ମକର୍ତ୍ତା ଗଣମାଧ୍ୟମକୁ କହିଛନ୍ତି। ପୁରୀ ନାମ ପରିବର୍ତ୍ତନ ଦାବିକୁ ବିରୋଧ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସହରର ବିଭିନ୍ନ ସ୍ଥାନରେ ସଭା ଆୟୋଜନ କରାଯାଇ ଏ ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ମତାମତ ଲୋଡ଼ାଯିବ। ପୁରୀ କହିଲେ ଶ୍ରୀଜଗନ୍ନାଥ ପୁରୀକୁ ବୁଝାଉଥିବା ବୈଠକରେ ମତ ପ୍ରକାଶ ପାଇଛି। ପୁରୁଷୋତ୍ତମ କ୍ଷେତ୍ର ପୁରୀର ଐତିହ୍ୟକୁ ବିକୃତ କରିବା ପାଇଁ କେତେକ ବ୍ୟକ୍ତି ରାଜନେତାଙ୍କ ଶରଣାପନ୍ନ ହୋଇଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଜଗନ୍ନାଥ ଭକ୍ତ ସମାଜ ଆବାହକ ସୂର୍ଯ୍ୟନାରାୟଣ ରଥ, ଜିଲ୍ଲା ଯୁବ ଆଇନଜୀବୀ ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଅବସରପ୍ରାପ୍ତ ସେନା ଅଧିକାରୀ ପବିତ୍ର ମୋହନ ଦଳାଇ, ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ, ଆଚାର୍ଯ୍ୟ ରତିକାନ୍ତ ଦାସ, ସମୀର ସାମନ୍ତରାୟ, ବିପିନ ମହାନ୍ତି, ଦେବାଶିଷ ଦାସ, ଦେବରାଜ ଦାସ, ଆଦିତ୍ୟ ନାରାୟଣ ବାରିକ, ସୁଧାଂଶୁ ଜେନା, ଦେବୀ ପ୍ରସାଦ ଦାସ, ରାକେଶ କୁମାର ମିଶ୍ର, ପ୍ରତାପ ଈଶ୍ୱର ଶତପଥୀ, ରାଜେଶ କୁମାର ସାହୁ ଏବଂ କିନ୍ନର ଦେବକୀ ମା ପ୍ରମୁଖ ସେଥିରେ ଯୋଗ ଦେଇଥିଲେ। ଲୋକ ପୁରୀକି ବାହାରେ ଚିହ୍ନି ପାରୁନାହାନ୍ତି, ତେଣୁ ଇଏ ଗୋଟେ ନିହାତି କୁଶ୍ଚିତ ପ୍ରସଙ୍ଗ। ଏଇ ପ୍ରକାର ମାନସିକତାକୁ ଆମେ ଘୃଣା କରୁଛୁ, ଆମେ ନିନ୍ଦା କରୁଛୁ ଯେ ପ୍ରାଚୀନ ପୁରୀ ଇଏ ଆଜିର ପୁରୀ ନୁହେଁ। ତେଣୁ ୟାକୁ ନାମକରଣକୁ ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଯେଉଁ ମାନସିକତା, ତାକୁ ଆମେ ନିମ୍ନ ମାନସିକତା ବୋଲି କହିବୁ। କାହିଁକି ନା ପୁରୀର ନାମ ପରିବର୍ତ୍ତନ କରିବା ପାଇଁ ତୁମେମାନେ ଯଦି ଏତେ ତତ୍ପର, ତମର ଜନ୍ମ ମାଟିର ନାମ ପରିବର୍ତ୍ତନ କରିବା ପାଇଁ ତତ୍ପର, ତାହେଲେ ମୁଁ ତ କହିବି ଯେ ତମେ ନିଜର ନାମ ଏବଂ ପିତାମାତାଙ୍କର ନାମ ପରିବର୍ତ୍ତନ କରି ଆସ, ତାପରେ ଆମ ଜନ୍ମ ମାଟିର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଆଫିଡେଭିଟ୍ କରିବେ, ପରିବର୍ତ୍ତନ ହେଲେ ଆଫିଡେଭିଟ୍ ହବ। ତେଣୁ ଆମେ କହୁଛୁ ଯେଉଁମାନେ ପୁରୀକୁ ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଇ ପ୍ରକାର ପ୍ରସ୍ତାବ ଲୋକଲୋଚନକୁ ଆଣି ଲୋକଙ୍କ ଭିତରେ ଯେଉଁ ଗୁଞ୍ଜନ ସୃଷ୍ଟି କରିଛନ୍ତି, ଲୋକଙ୍କ ଭିତରେ ବିଭେଦ ସୃଷ୍ଟି ହେଇଛି ଏବଂ ପୁରୀ ଆଜି ଭାଗ ଭାଗ ହେବାକୁ ଯାଉଛି। ତେଣୁ ଏ ପ୍ରକାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ଆପଣମାନେ ପ୍ରତ୍ୟାହାର କରନ୍ତୁ ଏବଂ ଆଗାମୀ ଦିନରେ ଲୋକମାନଙ୍କର ମତାମତ ନିଅନ୍ତୁ। ସାରା ଓଡ଼ିଶା ନୁହେଁ, ସାରା ହିନ୍ଦୁ ସମାଜରେ ଆପଣ ନେବାକୁ ପଡ଼ିବ। କାହିଁକିନା ଜଗନ୍ନାଥ ହେଉଛନ୍ତି ସନାତନ ଧର୍ମର ଅଗ୍ରଜ,
ତେଣୁ ଆଜି ଯଦି ଜଗନ୍ନାଥଙ୍କୁ ତମେ ଜଗନ୍ନାଥ ପୁରୀ କରିକି ପୁରୀ ଭିତରେ ସୀମିତ କରିଦେବ, ବଡ଼ ଦୁଃଖର ବିଷୟ। କାରଣ ଜଗନ୍ନାଥ ପୁରୀର ନୁହନ୍ତି, ଜଗନ୍ନାଥ ହେଉଛନ୍ତି ବିଶ୍ୱବିଦିତ, ଜଗନ୍ନାଥ ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା। ତେଣୁ ଆପଣମାନଙ୍କ ମାଧ୍ୟମରେ ଏହା କହିଲୁ ଯେ ଆମେ ବର୍ତ୍ତମାନ ଗୋଟିଏ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ ଏବଂ ଆଗାମୀ ଦିନରେ ଜନସମ୍ପର୍କ ଯାତ୍ରା କରିବୁ ଏବଂ ଲୋକଙ୍କର ମତାମତ ନେଇକରି ଏଇ ଯେଉଁ ପ୍ରସ୍ତାବ ଆସିଛି ଆକୁ ବିଭିନ୍ନ ତରିକାରେ ଗଣତାନ୍ତ୍ରିକ ତରିକାରେ ଆମେ ବିରୋଧ କରିବୁ। ଜୟ ଜଗନ୍ନାଥ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଆଶା ପୋଷଣ ଏବଂ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ଏହା ଜଗନ୍ନାଥ ପୁରୀ କରିବାକୁ। ମୁଁ ପ୍ରଥମେ ତ କହିବି ଯେ ଜଗନ୍ନାଥ ଶବ୍ଦ ଏକ ନାମବାଚକ ଶବ୍ଦ, ଏହା ସମ୍ପୂର୍ଣ୍ଣ ନୁହେଁ। ଯେଉଁ ଯାଏଁ ଏଥିରେ ଗୋଟେ ବିଶ୍ଳେଷଣ ଶ୍ରୀଯୁକ୍ତ ନ ହୋଇଛି, କାହିଁକି ନା ଏଇଟା ଶ୍ରୀକ୍ଷେତ୍ର, ତେଣୁ ଶ୍ରୀଜଗନ୍ନାଥ ଆମେ ସବୁବେଳେ ଉଚ୍ଚାରଣ କରୁ, ଖାଲି ଜଗନ୍ନାଥ ଉଚ୍ଚାରଣ କରୁନାହୁଁ। ତେଣୁ ଜଗନ୍ନାଥ ପୁରୀ ଏଇଟା ବି ଅଧା ରହିବ ଯେଉଁ ଯାଏଁ ଶ୍ରୀ ଯୋଡ଼ା ହୋଇନାହିଁ। ତେଣୁ ସେ ଯଦି ଶାସ୍ତ୍ରୀୟ ମତରେ କହିବା ଏ ନାମ ସିଦ୍ଧ ନୁହଁ ଏବଂ ଉପଯୁକ୍ତ ନୁହଁ। ତୃତୀୟ ଘଟଣା, ଜଣେ ଓକିଲ ହିସାବରେ କହିବି, ଯଦି ଆମର ଜିଲ୍ଲାର ନାମ ପରିବର୍ତ୍ତନ କରାଯାଏ ତେବେ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କର ସବିଶେଷ ତଥ୍ୟରେ ମଧ୍ୟ ନାମ ପରିବର୍ତ୍ତନ କରାଯିବ। ତାଦ୍ୱାରା ଯେଉଁ ବ୍ୟବସ୍ଥାବଳୀରେ ଯେଉଁ ଖର୍ଚ୍ଚ ହେବ ସେଇଟା ରାଜ୍ୟ ସରକାରଙ୍କ ଉପରେ ଗୋଟେ ବିରାଟ ବଡ଼ ବୋଝ ସଦୃଶ ହୋଇଯିବ। ଆଗାମୀ ଦିନକୁ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟ ସରକାରଙ୍କର ଯଥେଷ୍ଟ ପାଣ୍ଠିର ଆବଶ୍ୟକତା ଅଛି, ସେତେବେଳେ ଏଇଭଳିଆ ଗୋଟେ ଭିତ୍ତିଭୂମି ଯଦି ପୁଣି ନୂତନ ସମସ୍ୟା ସୃଷ୍ଟି କରିବା ତେବେ ଏହା ରାଜ୍ୟର ହାନିରେ ଆସିବ। ତୃତୀୟ ଘଟଣା କହିବା, ନାମ ପରିବର୍ତ୍ତନ କରିଦେଲେ ପୁରୀର କୌଣସି ପ୍ରକାର ଆଶାନୁରୂପ ପରିବର୍ତ୍ତନ ହେବ ନାହିଁ, ବରଂ ଗୁଡ଼ାଏ ଲୋକ ମାନସିକ ଭାବେ ବ୍ୟତିବ୍ୟସ୍ତ ହୋଇଯିବେ ଏବଂ କିଛି ଲୋକ କହିବାକୁ ଗଲେ ମୂଳତଃ ପୁରୀର ଯେଉଁମାନେ ସେମାନେ ଆଜି ଯେଉଁମାନେ ମନା କରୁଛନ୍ତି ସେମାନେ କହିବାକୁ ଗଲେ ମ୍ରିୟମାଣ ହୋଇଯିବେ। ତାଦ୍ୱାରା ଲୋକମାନଙ୍କ ମାନସିକତା ସହ ଆମେ ସିନା ଖେଳିବା, ନହେଲେ କୌଣସି ସ୍ୱାର୍ଥ କିମ୍ବା ଆମର ଲାଭ ହେଲା ଭଳିଆ ଜନମାନସରେ ଏ କାର୍ଯ୍ୟ ହେବ ନାହିଁ। ତେଣୁ ଏଭଳିଆ ଗୋଟେ ଅପ୍ରାସଙ୍ଗିକ, ଅମୂଳକ ଏବଂ ଅନାବଶ୍ୟକ ଚର୍ଚ୍ଚା ଉପରେ ନକରି ପୁରୀର ବିହିତ ବିକାଶ ଏବଂ ଯେଉଁ ମୂଳ ସମସ୍ୟା ଅଛି ତା'ର ନିରାକରଣ ପ୍ରତି ଦୃଷ୍ଟି ଦେଲେ ସେସବୁ ଯେଉଁ ଦିଗ୍ଗଜମାନେ ଅଛନ୍ତି, ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି କିମ୍ବା ଆମ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଏକ ପ୍ରସ୍ତାବ ଆଣିଛନ୍ତି, ସେମାନେ ଯଦି ସେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ତାହେଲେ ପୁରୀର ଅହେତ ଶୁଭ ହେବ, ଯାହାକି ମୁଁ ଆଶା କରୁଛି ଏବଂ ସେମାନଙ୍କର ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୂଳ ଲକ୍ଷ୍ୟ କ'ଣ ଥିଲା ଏଇ ଅନୁଷ୍ଠାନ? ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଆମେ ଗୋଟିଏ ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ, ଯେଉଁଥିରେ କି ବିଭିନ୍ନ ଅଣରାଜନୈତିକ ସାଂସ୍କୃତିକ ସଂଗଠନ ଓ ସାମାଜିକ ସଂଗଠନମାନେ ଯୋଗ ଦେଇଛନ୍ତି। ଆମର ଗୋଟିଏ ମୋଟ ହେଉଛି ପୁରୀର ଯେଉଁ ନାମ, ପୁରୀର ଯେଉଁ ବିଶେଷତ୍ୱ ତାକୁ ରକ୍ଷା କରିବା, ପୁରୀର ସ୍ୱାଭିମାନକୁ ରକ୍ଷା କରିବା। ତେବେ ଆଜି ଏହି ମଞ୍ଚ ଗଠନ କରିବାର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଆପଣମାନେ ବିଗତ କିଛି ଦିନ ହେଲା ଦେଖୁଥିବେ ଗୋଟେ ଅଯୌକ୍ତିକ ତଥ୍ୟ ଉପରେ, ଗୋଟେ ଅଯୌକ୍ତିକ ଜିନିଷ ଉପରେ କିଛି ରାଜନୈତିକ ଦଳ, କିଛି ରାଜନୈତିକ ନେତାମାନଙ୍କର ହାତ ବାରିସ ସାଜି କିଛି ପୁରୀର କିଛି ବ୍ୟକ୍ତିବିଶେଷ ସେମାନେ ଗୋଟେ ଅଦ୍ଭୁତ ଦାବି କରୁଛନ୍ତି ଯେ ଆମେ ପୁରୀର ନାମ ପରିବର୍ତ୍ତନ। ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ ପୁରୀ ନାମ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜୟ ଜଗନ୍ନାଥ। ୟୁଜର୍ସ ଫି ଅସୁଲ କରିବାକୁ ବିରୋଧ କରିଛି ଆମ ଆଦମୀ ପାର୍ଟି। ଆପ୍ର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି 2021 ଫେବୃଆରୀରେ ଦୋକାନୀମାନଙ୍କଠାରୁ କ୍ୱାର୍ଡ ଲଗାଇ ୟୁଜର୍ ଫି ଆଦାୟ କରାଯିବା ପରେ ଆପ୍ ପକ୍ଷରୁ ଫେବୃଆରୀ 8 ତାରିଖରେ ପୌରପାଳିକା ସମ୍ମୁଖରେ ବିରୋଧ କରାଯାଇଥିଲା। ଏହାପରେ ଏହି ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଥିଲା। ଏବେ ପୁଣି ୟୁଜର୍ ଫି ଆଦାୟ କରାଯିବା ନିନ୍ଦନୀୟ ବୋଲି ସେ କହିଛନ୍ତି। ଦଳ ପକ୍ଷରୁ ସତ୍ୟଜିତ ମହାନ୍ତି ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସମୁଦ୍ରକୂଳ ଉଠା ଦୋକାନୀମାନେ ବିନା ଥଇଥାନରେ ଉଚ୍ଛେଦ କରିବା କି ପ୍ରକାର ବନ୍ଦୋବସ୍ତ ବୋଲି ଆପ୍ ପକ୍ଷରୁ ପ୍ରଶ୍ନ କରାଯାଇଛି। ତେଣୁ ସେମାନଙ୍କୁ ତୁରନ୍ତ ଥଇଥାନ କରାଯିବା ନେଇ ଦାବି ହୋଇଛି। ଆଜି ଆପ୍ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୀବ ମହାନ୍ତି, ସତ୍ୟଜିତ ମହାନ୍ତି, ଅନିଲ କୁମାର ସେନାପତି, ବଶିଷ୍ଠ ରଥ, ବିରଜା ପ୍ରସାଦ ନାଥ, ସମୀର ସାମନ୍ତରାୟ, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ରବି ଦାସ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖି ସରକାରଙ୍କ ନିକଟରେ ଦାବି କରିଛନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଆଜିର ପ୍ରେସ୍ କନଫରେନ୍ସ ସ୍ୱାଗତ। ମୁଁ ସତ୍ୟଜିତ ମହାନ୍ତି, ଆମ ଆଦମୀ ପାର୍ଟିର ପୁରୀ ଜିଲ୍ଲାର ସାମାଜିକ ମିଡ଼ିଆର ଇନଚାର୍ଜ ଅଛି। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛୁ, ପ୍ରେସ୍ କନଫରେନ୍ସର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟେ ହେଉଛି ୟୁଜର୍ ଫି ଆଦାୟ, ଯାହାକୁ ଆମ ଆଦମୀ ପାର୍ଟି କଡ଼ା ବିରୋଧ କରୁଛି। ଆଉ ଦ୍ୱିତୀୟଟି ହେଉଛି ସମୁଦ୍ରକୂଳ ପାଖରୁ ଉଠା ଦୋକାନୀକୁ ଏମାନେ ଉଚ୍ଛେଦ କରୁଛନ୍ତି ବିନା ଥଇଥାନରେ। ଦୁଇଟି ଟପିକ୍କୁ ନେଇକି ଆମେ ଆଜିର ପ୍ରେସ୍ ମିଟ୍ ଡାକିଥିଲୁ।
ଆମେ ପ୍ରଥମେ ଆସିବା ଆମର ଯେଉଁ ୟୁଜର୍ ଫି ଉପରେ। ଜାନୁଆରୀ ମାସ 2021 ଜାନୁଆରୀ ମାସରେ ମାନେ ମ୍ୟୁନିସିପାଲିଟି ତରଫରୁ ହଠାତ୍ ଲୋକଙ୍କଠୁ ୟୁଜର୍ ଫି ଆଦାୟ କରାଗଲା। ଯେଉଁଟା ୟୁଜର୍ ଫି ଆଦାୟ କରାଯାଇଥିବା ନୋଟିଫିକେସନ୍ରେ ବାହାରିଥିଲା, ଆପଣ ନୋଟିଫିକେସନ୍ ବି ଅଛି ଆମ ପାଖରେ। ଏଇ ନୋଟିଫିକେସନ୍ରେ ଦର ମନଇଚ୍ଛା ଦର ବଢ଼ିଥିଲା ଏବଂ ତାକୁ ନେଇ ଲୋକଙ୍କଠୁ ଜୋର୍ ଜବରଦସ୍ତି ଆଦାୟ କରାଗଲା। ଦୋକାନୀମାନଙ୍କୁ ଅତି କମ୍ରେ 1000 ଟଙ୍କା କଲେକ୍ସନ୍ କରାଯାଇଛି, 1000 ଟଙ୍କା କଲେକ୍ସନ୍ କରିଛି। ଆପଣଙ୍କୁ ଏଇଟା କମ୍ପ୍ଲେନ୍ ଆସିଲା, ଏ କମ୍ପ୍ଲେନ୍ ହେଲେ ଆମ ଆଦମୀ ପାର୍ଟି ତରଫକୁ ଆସିଲା, ଆମ ଆଦମୀ ପାଖକୁ ଆସିଲା। ଆମ ଆଦମୀ ପାର୍ଟି ତାକୁ କ'ଣ କଲା ଯେ 8 ତାରିଖ ଦିନ ଜିଲ୍ଲାପାଳ ଅଫିସ୍ ଆଉ ପୌରପାଳିକା ଅଫିସ୍ ସାମ୍ନାରେ ଆମେ ବିରୋଧ କଲୁ। ଆମେ ବିରୋଧ କଲୁ, ବିରୋଧ କରିକି ଆମେ ଦାବିପତ୍ର ଦେଲୁ। ଦାବିପତ୍ର ପରେ ସ୍ଥଗିତ ରହିଯାଇଛି, ଆଜି ଯାଏଁକେ ଉଠିନଥିଲା କଥା। କିନ୍ତୁ ଏଇ 10 ତାରିଖ ଦିନ ହଠାତ୍ ମ୍ୟୁନିସିପାଲିଟି ତରଫରୁ କ'ଣ କରାଗଲା ଯେ ପୌର ପ୍ରତ୍ୟେକ ପୁରୀ ମ୍ୟୁନିସିପାଲିଟି ଲୋକଙ୍କ ଠାରୁ କର ଆଦାୟ କରାଯିବ, କ'ଣ ନା ୟୁଜର୍ ଫି। ଏହାକୁ ଆମ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି। ପ୍ରଥମ କଥା, ମ୍ୟୁନିସିପାଲିଟି ଆଉ ପୌରପାଳିକାର କାମ କ'ଣ? ସେମାନେ କାହିଁକି ଅଛନ୍ତି ମ୍ୟୁନିସିପାଲିଟି? ସେମାନଙ୍କ କାମ ହେଉଛି ଏଇ ଯେଉଁ ଆମର ଅଳିଆ ଆବର୍ଜନା ଅଛି କିମ୍ବା କୌଣସି ରାସ୍ତାଘାଟ ମ୍ୟୁନିସିପାଲିଟି ଅଣ୍ଡରରେ କାମ ହେବ। ସେଥିପାଇଁ ମ୍ୟୁନିସିପାଲିଟି ପୁରୀ ଟାଉନରୁ ପୁରୀ ମ୍ୟୁନିସିପାଲିଟି ଆପଣଙ୍କ କର ଆଦାୟରେ ଆମର ହୋଲ୍ଡିଂ ଟ୍ୟାକ୍ସ, ବାଇକ୍ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ, ସବୁ ପ୍ରକାର ଟ୍ୟାକ୍ସ, ସେସ୍ ଟ୍ୟାକ୍ସ, ସବୁ ପ୍ରକାର ଟ୍ୟାକ୍ସ ଲୁଟିକି ନେଉଛି। ଯଦି ସେତକ ଟ୍ୟାକ୍ସ ମ୍ୟୁନିସିପାଲିଟି ନେଉଛି, ଫିର୍ ୟୁଜର୍ ଫି କେଉଁଥି ପାଇଁ? ଆମର ଯେ କରୋନା ଟାଇମ୍ରେ ଲୋକଙ୍କର ହାଲତ ଖରାପ ହେବା ପରେ, ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ପରେ, ସରକାର କେଉଁଥିପାଇଁ ବାର ବାର ଲୋକଙ୍କୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ମାଧ୍ୟମରେ ହଇରାଣ କରୁଛି? ଆମେ ଆଜି ଯାହା ଦେଖୁଛୁ, ପୁରୀ ମ୍ୟୁନିସିପାଲିଟି ଗାଡ଼ି ସକାଳୁ ବୁଲୁନି, 10, 11, 12 ତା ହିସାବରେ ସେ ବୁଲୁଛି। ଆମ ଘରର ସ୍ତ୍ରୀ ଲୋକମାନେ ଗାଧେଇଲା ପରେ କିଏ ଅଗାଧୁଆରେ ଅଳିଆ ପକାନ୍ତି, ଗାଧେଇଲା ପରେ ଅଳିଆ ପକାନ୍ତି। ଆପଣଙ୍କ ଅଳିଆ ପକାଇବା ପାଇଁ ଦିନ 12 ଯାଏଁ ଆମ ଘରର ଲୋକ ଅପେକ୍ଷା କରିବେ? ଏଇଟା ଆମ ପ୍ରଥମ ଅବଜେକ୍ସନ୍। ଆମର କିଛି ଦାବି ଅଛି ଯେ ପୁରୀ ସହରରେ ଯେଉଁ ୟୁଜର୍ ଫି ଆଦାୟ ହେଉଛି ହୋଲ୍ଡିଂ ଟ୍ୟାକ୍ସ, ସେଥିପାଇଁ ସେ ଯେଉଁ କେତେ ଟଙ୍କା ଆଦାୟ ହେଉଛି ପୁରୀ ମ୍ୟୁନିସିପାଲିଟିରୁ, ତୁମମାନେ କେତେ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ କି ଆମର ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ କରୁଛ, ତା'ର ଟୋଟାଲ ପରିମାଣ କେତେ ଅଛି ତାହା ଲୋକଙ୍କ ପାଖରେ ତୁମମାନେ ପବ୍ଲିଶ କର। ସେକେଣ୍ଡ ଅଛି, ଆପଣମାନେ ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି ବସେଇଛନ୍ତି, ଆପଣ ଜାଣିଥିବେ ଆମର ବଳିଆପଣ୍ଡା ପାଖରେ ଗୋଟେ ଫ୍ୟାକ୍ଟ୍ରି ବସା ହେଇଛି, ସେ ଫ୍ୟାକ୍ଟ୍ରିରେ କ'ଣ ଅଳିଆ ଖତ ସାର ସବୁ କରି ବାହାର କରାହେଉଛି, ସେ ଖତ ସାର ବିକ୍ରୟ ବି ହେଉଛି ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା, ମ୍ୟୁନିସିପାଲିଟି କହିଥିଲା। ତ ତା'ର କେତେ ପରିମାଣର କେତେ ଟଙ୍କା ତା ଦେହରୁ ଆୟ କରୁଛ ଆଉ କେତେ ତୁମେ ଖତ ସାର କାଢ଼ୁଛ ସେଇଟା ବି ଲୋକଙ୍କ ପାଖରେ ପବ୍ଲିଶ କର। ତୃତୀୟ କଥା, ଆମେ ଆସିବା, ଆମେ ଯେଉଁ ଏବେ କହିଲୁ ଯେ ସମୁଦ୍ରକୂଳ, ସମୁଦ୍ରକୂଳରେ ଉଠା ଦୋକାନୀ ଉଚ୍ଛେଦ ହେଉଛି, ତାଙ୍କର ସରକାର ଥଇଥାନ କ'ଣ କରିଛନ୍ତି? ଉଠା ଦୋକାନୀଙ୍କର ଥଇଥାନ ନ କରି ସେମାନଙ୍କୁ ଜୋର ଜବରଦସ୍ତି ଯେଉଁ ରାତି ଅଧିକା ତୁମେ ଉଠାଇ ଦେଉଛ, ସେମାନେ କ'ଣ କରିବେ? ତାଙ୍କର ଯିବେ କୁଆଡ଼େ? ତାଙ୍କୁ ପ୍ରଥମେ ଥଇଥାନ କର, ସେମାନଙ୍କ ଥଇଥାନ ହେଲା ପରେ ଉଠାଅ। ଯେତିକି ଦିନ ତୁମେ ଥଇଥାନ କରୁନ, ତୁମେ ହଠାତ୍ ଉଠି ଦେଉଛ, ସେମାନେ ଖାଇବେ କେମିତି, ଚଳିବେ କେମିତି? ଲୋକ କାନ୍ଦୁଛନ୍ତି, ଆପଣମାନେ ଦେଖିଥିବେ, ଆପଣମାନେ ଦେଖେଇଛନ୍ତି ମିଡ଼ିଆରେ ଯେ ଲୋକମାନେ କାନ୍ଦୁଛନ୍ତି, ସେମାନେ କି ଲୋନ୍ କରିଛି, କର୍ଜ କରିଛି, ଚଳିବାକୁ ପଇସା ନାହିଁ, ସେମାନେ ଚଳିବେ କେମିତି? ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉ ନାହିଁ। ଆମେ ଅଲରେଡି କହିଲୁ ଆପଣଙ୍କୁ ଯେ 8 ତାରିଖ ଦିନ ୟୁଜର୍ ଫିକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ, କେବଳ କରୋନା ସକାଶେ ଆମେ ଚୁପ୍ ଥିଲୁ, ପୁଣି ଦେଖିଲୁ ଯେଉଁ ସରକାର ଆମର ଆଦାୟ କରୁଛି, ଆମେ ତା ବିରୁଦ୍ଧରେ ଗୋଟେ ଫର୍ମ ତିଆରି କରୁଛୁ। ଏ ଯେଉଁ ଫର୍ମଟି ଅଛି, ଏ ଫର୍ମ ଆମେ ପ୍ରତ୍ୟେକ ଘର ଲୋକଙ୍କ ପାଖକୁ ଯିବୁ, ଏ ଫର୍ମ ଲୋକଙ୍କୁ ଆମେ ଦେଖାଇବୁ ଯେ ତୁମମାନେ ଏହାକୁ ବିରୋଧ କରୁ। ଆମେ ଆଜି ବି ଆପଣମାନଙ୍କ ଦ୍ୱାରା ପୁରୀବାସୀଙ୍କୁ ଅପିଲ୍ କରୁଛୁ, ଏ ଯେଉଁ ସରକାରଙ୍କ ଦ୍ୱାରା ଗୋଟେ ସରକାରୀ ବଟି ଆଦାୟ କୁହାଯାଉ, ସରକାରୀ ବଟି ଆଦାୟ କରାଯାଉଛି, ଆକୁ ଆପଣମାନେ ବିରୋଧ କରନ୍ତୁ। ସେଥିପାଇଁ ମଧ୍ୟ ବିରୋଧ କରୁଛୁ ନାହିଁ, କାର୍ଯ୍ୟାନୁଷ୍ଠାନ ରୁହନ୍ତୁ। ଏଇ ଯେଉଁ ୟୁଜର୍ ଫି ପାଇଁ ପ୍ରଥମ କଥା ହେଲା, ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ, ତା ପାଇଁ ଆମେ ଅଲରେଡି ଆମେ ଆରମ୍ଭ କରିଦେଇଛୁ। ଏଇଟା ଲୋକମାନେ ଥଇଥାନ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାଙ୍କ ସହ ଯିବୁ, ପୁରା ସରକାରଙ୍କୁ ଆମେ ଜବରଦସ୍ତି କହିବୁ ଆଗ ଥଇଥାନ କର ତାଙ୍କୁ, ତାପରେ ଧର ଉଠାଇବାକୁ ଆମେ ଚାନ୍ସ ଦେବୁ ନାହିଁ। ଆଉ ସେକେଣ୍ଡ ଜିନିଷ, ଆମର ଆଉ ଗୋଟେ ଜିନିଷ ଅଛି, ପୁରୀରେ ବର୍ତ୍ତମାନ ଆପଣ ଜାଣିଛନ୍ତି ନିର୍ବାଚନ ହେଇନି, କୌଣସି ପ୍ରତିନିଧି ନାହିଁ, ପ୍ରଶାସନ କାହାକୁ ପଚାରିକି କେଉଁ ଲୋକଙ୍କ ମତାମତ ନେଇକି ପ୍ରଶାସନ ଯାଇକି ଆମର ୟୁଜର୍ ଫି ଆଦାୟ କରୁଛି, ଏତେ ଟଙ୍କା ଲେଖା ଆଦାୟ କରୁଛି, ଯାହା ବି ତୁମେ ନିର୍ବାଚନ କେଉଁ ଲୋକଙ୍କୁ ପଚାରିଥିଲ? ତ ଆମର ଦାବି ଏଇଠି ଅଛି, ପ୍ରଥମେ ନିର୍ବାଚନ ସରୁ, ତାପରେ ନିର୍ବାଚିତ ପ୍ରତିନିଧି ଆସିବେ ପୁରୀ ମ୍ୟୁନିସିପାଲିଟିକୁ, ସେମାନେ ପ୍ରତିନିଧି ଫାଷ୍ଟ ଆସିବେ, ତାପରେ ଯାଇକି ସେମାନେ ଲୋକଙ୍କ ମତାମତ ନେଇ
ସେମାନେ ହିଁ ଲୋକଙ୍କ ମତାମତ ନେବେ, ତାପରେ ଯାଇକି ସେମାନେ ଯାହା ନିର୍ଦ୍ଧାରିତ କରିବେ ଲୋକଙ୍କ ମତାମତ ନେଇକି ସେଇ ଅନୁସାରେ ଆମ ଆଦମୀ ପାର୍ଟି ପୁରୀ ମ୍ୟୁନିସିପାଲିଟି ତାର ୟୁଜର ଫି ନବ କି ନ ନବ ସେଇଟା ପର କଥା, କିନ୍ତୁ ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଯାଉ, ଏଭଳିଆ ଲୁଟ୍କୁ ବନ୍ଦ କରାଯାଉ, ଆଉ ପୁରୀ ଲୋକଙ୍କୁ ଟିକେ ନିଶ୍ୱାସ ମାରିବାକୁ ଦିଅନ୍ତୁ। ଏଭଳି ଭାବେ ଉଚ୍ଛେଦ, ୟୁଜର ଫି, ବିଭିନ୍ନ ପ୍ରକାର ବୋଝ ଦେଇ ପୁରୀ ଲୋକଙ୍କୁ ଆପଣ ତଳିତାନ୍ତ କରନାହିଁ। ଆପଣମାନେ ଏଠି ବ୍ଲୁ ଫ୍ଲାଗ୍ ବିଚ୍ ଖୋଲିଛନ୍ତି, ସେଠି କେତେଟା ଦୋକାନୀ, କେତେଟା ଉଠା ଦୋକାନ ସେଠି ବେପାର କରିପାରିବେ? ସବୁ କୋଟିପତି ପୁଞ୍ଜିପତି ମାନଙ୍କ ପାଇଁ ଆପଣ ସେଠି ବ୍ଲୁ ଫ୍ଲାଗ୍ ବିଚ୍ କରିଛନ୍ତି, ପୁଣି ଆପଣ ଯାଇକି ସମୁଦ୍ରକୂଳ ପାଖରେ ଯାଇକି ଆପଣ କ'ଣ କହୁଛନ୍ତି ନା ଉଠା ଦୋକାନ ଉଠେଇ ଦେଉଛନ୍ତି? ଆରେ ତାଙ୍କ ପେଟ କେମିତି ଚାଲିବ, ସେମାନେ କେମିତି ବଞ୍ଚିବେ, ସେମାନେ କେଉଁଭଳି ଚଳିବେ, ସେଇଟା ବି ଆପଣମାନେ ଭାବନ୍ତୁ। ସରକାରଙ୍କୁ ଅନୁରୋଧ, ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆପଣ ପବ୍ଲିକ୍ ସର୍ଭିସ୍ କରୁଛନ୍ତି, ପବ୍ଲିକ୍ଙ୍କ ପାଇଁ ସର୍ଭିସ୍ କରନ୍ତୁ, ଏମିତି ମନ ଇଚ୍ଛା ଆପଣ କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁ ନାହିଁ, ଲୋକଙ୍କୁ ପଚାରି କିଛି କର। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।